ହ୍ୟାଲୋ ଗାଇସ୍, ତ ଆଜି ଆମେ ଆସିଯାଇଛେ ଆମ ବଗିଚା ପାର୍ଟ 4କୁ। ବ୍ୟାକ୍ ଟୁ my channel. ତ ଆଜି ଆମେ ଦେଖେଇବା, ସେଦିନ ଆମେ ଆମେ ପୋତିଥିଲେ ଧନିଆ ଆଉ ପାଳଙ୍ଗ। ସରି, ଆପଣମାନେ ମଧ୍ୟ ହସୁଥିବେ। ମୁଁ ଏଗୁଡ଼ା ସବୁ ଲଗେଇଛି ସେବତୀ ଫୁଲ। ଆମର ନୂଆ ନୂଆ ଫୁଲ ଉଠିଥିଲା ସେବତୀ, ଯେଉଁଟାକି ଆମର କେବେଠୁ ଲଗା ହେଇଥିଲା, ଜଷ୍ଟ ଏବେ ନୂଆ ନୂଆ ଉଠିଛି। ମୁଁ କାଢ଼ି ଦେଉଛି, ଗୋଟେ କାଢ଼ି ଦେଉଛି। ମୋତେ ବି ହସ ଲାଗୁଛି ଦେଖିଲେ। ନୂଆ ନୂଆ ସେବତୀ ଗଛ ଉଠିଛି, ବହୁତ ହି ସୁନ୍ଦର ଦେଖାହେଉଛି। ଯାହାକି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାହେଉଛି। ସେଟା ଏତିକି ଛୋଟ ଛୋଟ ମଞ୍ଜି ହେଇଥିଲା, ସେଗୁଡ଼ା ଜଷ୍ଟ ଏବେ ହିଁ ଫୁଟିଛି। ତ ମୁଁ ଶାଗ ଦେହ ଯାଉଛି। ସେଦିନ ଆମର ଶାଗ ବି ଫୁଟା ହେଇଥିଲା, ସରି, ଫୁଟା ହେଇଥିଲା କହିଥିଲି, ସେଦିନ ଆମ ଶାଗ ବୁଣା ହେଇଥିଲା ଆଉ ପାଳଙ୍ଗ ଧନିଆ ମଞ୍ଜି ବୁଣା ହେଇଥିଲା। ଶାଗ ଗଛରେ ତ ପାଣି ଦିଆ ହେଇନି, ଏବେ ଶୁଖିଗଲାଣି। ଦେଖି ଦେଉଛି ତ ଅବସ୍ଥା। ବହୁତ ହି ଭଲ ଉଠନ୍ତା, କିନ୍ତୁ ଏଇଟା ବହୁତ ଶୁଖିଯାଇଛି। ଆପଣମାନେ ଦେଖିପାରୁଥିବେ, ଶୁଖିଯାଇଛି। ହେଲେ ବି କିଛି କିଛି ତ ଭଲ ଉଠିଛି, ଶୁଖିନି। ଏଇଟା ଅଧା ଉପୁଡ଼ା ହେଇଯାଇଥିଲା ଆଉ ଏବେ ବାକି ତକ ଉପୁଡ଼ା ହେବ। ସବୁ ଉପୁଡ଼ା ହେଇଯାଇଛି, କିଛି ନାହିଁ ଏପଟେ ଆଉ ଧାନରେ। ତ ଏବେ ଦେଖେଇବା ଯେଉଁଟାକି ଧନିଆ ଆଉ ପାଳଙ୍ଗ ସେଦିନ ଲଗା ହେଇଥିଲା, ସେଇଟା ଦେଖେଇବା। ବହୁତ ବର୍ଷର ଅପେକ୍ଷା ପରେ, ବର୍ଷ ନୁହଁ, ବହୁତ ଦିନର ଅପେକ୍ଷା ପରେ ତ ଏଠି ଉଠିଛି। ଏତେ ଅଳ୍ପ ଅଳ୍ପ ଧନିଆ ଉଠିଛି, ଆପଣ ବିଲିଭ୍ କରିପାରିବେନି। ବହୁତ ଛୋଟ ଛୋଟ ଧନିଆ ଉଠିଛି, ବହୁତ ହି କୁନି କୁନି ଧନିଆ। ବହୁତ ଭଲ ଲାଗୁଛି ଦେଖିବାକୁ, କାହିଁକି ନା ଆମେ ନିଜେ ଲଗେଇଥିଲେ। ବହୁତ ଭଲ ଲାଗୁଛି ଦେଖିବାକୁ। ପାଳଙ୍ଗଟା ଶୀଘ୍ର ଉଠିଗଲା ଦେଖନ୍ତୁ, କାହିଁକିନା ପାଳଙ୍ଗଟା ଶୀଘ୍ର ଉଠିଗଲା। ଆଉ ମୁଁ ଆକ୍ଚୁଆଲି କହିବି ନିଜ ଏକ୍ସପିରିଏନ୍ସରୁ, ଧନିଆଟା ଉଠିବାକୁ ବହୁତ ହି ଟାଇମ୍ ଲାଗେ। ବହୁତ ଟାଇମ୍ ଲାଗିଲା, କମ୍ ସେ କମ୍ 2-3 ସପ୍ତାହ ହେଇଯିବଣି, 2 ସପ୍ତାହ ହେଇଯିବଣି ଉଠିବାକୁ ଟାଇମ୍ ଲାଗିଛି। ତ ଧନିଆ ଗଛ ଆଉ ପାଳଙ୍ଗ ଗଛ ଏମିତି ଉଠିଛି ଆମର। ଯାହା ବି ହେଲେ ଭଲ ଲାଗେ, ଆମେ ନିଜେ ଲଗେଇଛେ ନା, ଏମିତି ଦେଖାହେଉଛି ନିଜକୁ। ମାନେ ଯିଏ ଲଗେଇଥିବ ଆକ୍ଚୁଆଲି ତାକୁ ବହୁତ ହି ଭଲ ଲାଗିବ, କାହିଁକିନା ସେ ନିଜ ପରିଶ୍ରମରେ ଲଗେଇଛି ଆଉ ତାକୁ ତା ଫଳ ନିଶ୍ଚୟ ମିଳିବା ଦରକାର। ତ ଏଇଟା କମ୍ ସେ କମ୍ ମୁଁ ଯେଉଁ ଦିନଠୁ ଆସିଲିଣି, ଏଇ ମଣ୍ଡା ଗଛ ଗୁଡ଼ା ସେବେଠୁ ଲଗା ହେଲାଣି। ଏବେ ଯାଇକି ଟିକେ ଡେଙ୍ଗା ହେଇକି ଫଳ ମାନେ ଫୁଲ ଧରିଛି, ନହେଲେ ସେତେବେଳୁ କିଛି ବି ଫୁଲ ଧରିନଥିଲା, ପୁରା ନର୍ମାଲ୍ ଥିଲା। ମାନେ ଛୋଟ ଛୋଟ ଗଛ, କଅଁଳିଆ ଗଛ ଥିଲା। ସବୁବେଳେ ମାଙ୍କଡ଼ ଆସି ଖାଇଯାଆନ୍ତି, କ'ଣ କରିବା, ମାଙ୍କୁଡ଼ିଆ ହେଇଗଲା ପୁରା, ମାଙ୍କୁଡ଼ିଆ ହେଇଗଲା, ମାଙ୍କଡ଼ ଆସି ଖାଇଦେଲେ। ଏଇଟା ଗୋଟେ ଫୁଲର ଭ୍ୟୁ। ସେଇଟା ଟିକେ ଧଳା ମଣ୍ଡା ଉଠିଛି, ଭଲ ଦେଖାହେଉଛି, ମାନେ ଘିଅ କଲର୍ ମଣ୍ଡା। ଏଇଟା ତ ଆପଣ ଜାଣନ୍ତି ନର୍ମାଲ୍ ମଣ୍ଡା। ଏବେ ଏମିତିଆ ଉଠିଛି, ଟିକେ ଟିକେ ଉଠିଛି। ମମି ଭାବିଥିଲେ କି ଏଇଟା ମାଣବସା ବେଳକୁ ପୁରା ଫୁଲ୍ ଉଠିଯିବ, କିନ୍ତୁ ସେମିତି ହେଇପାରିଲାନି। ଫୁଲ୍ ତ ଉଠିନି, ଯେ ଯାହା ବି ହେଲେ ଉଠିଛି। ଆଉ ମଝିରେ ଆମର ପୋଇ ଗଛର ଟିକେ ଦରକାର ପଡ଼ିଲା, କାହିଁକି ନା ପୂଜା ହେବାର ଥିଲା, ତାକୁ ବି ପୂଜା ହେଲା। ପୋଇ ଗଛ ଟିକେ ଅଣା ହେଲା, କାହିଁକିନା ପୋଇ ପାଇଲାନି। ପୋଇ ମାମୁଁ ଆଣିଥିଲେ, ପୋଇ ସେ ଦେଲେ, କିନ୍ତୁ ସେ ପୋଇରେ ତ ହେଲାନି, ସବୁ କଟା ହେଇକି ଭଜା ହେଇକି ଖିଆ ହେଇଗଲା। ଆଉ ଅଧା ପୋଇ ଆମର ପୋଇ ଗଛରୁ ଯେଉଁଟା ଏବେ ବଢ଼ିଛି, ପୋଇ ଗଛରୁ ଅଣା ହେଲା ଅଧା। ତ ଆଜି ଏଠି ପୋତା ହେଇଛି ଆମର ଛୋଟ ଛୋଟ ରସୁଣ, ଛୋଟ ଛୋଟ ରସୁଣ ପୋତା ହେଇଛି, ପୁରା ମାଟି ଭିତରେ ପୋତା ହେଇଛି। ଏବେ ଆପଣ ଯେଉଁ ଛୋଟ ଛୋଟ ରସୁଣ ଗୁଡ଼ା ଦେଖିଲେ, ସେଇଟା ଆକ୍ଚୁଆଲି ଏଇନା ସାଙ୍ଗେ ସାଙ୍ଗେ ଲଗା ହେଇଛି। ରସୁଣ ଲଗେଇବା ମୁଁ ଜାଣିନଥିଲି, ମୁଁ କାଲି ଭାବିଲି, ମମିଙ୍କ ସାଙ୍ଗେ କଥା ହେଲି, ତାପରେ ରସୁଣ ଲଗା ହେଇଯାଇଛି। ଦେଖନ୍ତୁ, ଛୋଟ ଛୋଟ ରସୁଣ ଲଗା ହେଇଛି ଲାଇନ୍ ହେଇକି। ଆଉ ଏପଟେ ଗୋଟେ ଜାଗାରେ ଆଳୁ ବି ପୋତା ହେଇଛି, ଏଇଟା ଏଇ ଜାଗାରେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଆଳୁରୁ ଯେଉଁ କିଣା ଆଳୁରୁ ଗଜା ବାହାରିଥାଏ, ସେଇ 3ଟା ଆଳୁରୁ ମୁଁ କାଟିକି ରଖିଥିଲି, ଭାବିଲି ପରେ ଇଏ କରିବି ବୋଲି, ପୋତିବି। ତ ଆଜି ପୋତିଦେଲି, ପରଦିନ ରଖିବିନି, କାହିଁକିନା ମୁଁ ମଝିରେ ଭୁବନେଶ୍ୱର ପଳେଇଥିଲି, ସେଠି ଯାଇଥିଲି, ନମନ ଚାଲିଥିଲା ଦେଖିବା ପାଇଁ। ତ ଆସିକି ଏଠି ପରେ ଇଏ କରିଛି, ପୋତିଦେଲି। ତ ଆଉ ଗୋଟେ ବହୁତ ହି ସ୍ୟାଡ଼ ଆମ ଗଛ ବିଷୟରେ, ଏଇ ଗଛକୁ ସବୁବେଳେ ମାଙ୍କଡ଼ ଖାଇଯିବେ, କିଛି ବି ରଖିବେନି। ଏ ଗଛର ମଝି ଅବସ୍ଥା ଦେଖନ୍ତୁ କେମିତି ହେଇଛି, ମଝିରେ ମାଙ୍କଡ଼ ଖାଇକି ଆଉ ଗଛ ଜମାରୁ ରଖିନାହାନ୍ତି। କ'ଣ କରିବା, ଗଛର କିଛି ଅବସ୍ଥା ହିଁ ରହିଲାନି। ତ ଏଇଆ ହିଁ। ଆଉ ଗୋଟେ ସ୍ୟାଡ଼, ଆମର ଏଇସବୁ ଗଛ ଗୁଡ଼ା କଳା ପଡ଼ିଯାଇଛି। ଏଗୁଡ଼ାକ ବହୁତ ହି ଭଲ ଭ୍ୟୁ ଦିଏ ଆମ ବଗିଚାକୁ। ଯେତେବେଳେ ଆଗରୁ ନୂଆ ନୂଆ ଉଠିଥିଲା, ସେତେବେଳେ ଆମେ ସେଥିରେ ଫଟୋ ଉଠେଇକି ମୁଁ ଇନଷ୍ଟାରେ ଛାଡ଼ିଥିଲି। ତ ଏବେ ଗଛ ଗୁଡ଼ା ଦେଖିଲେ ବହୁତ ହି ଇଏ ଲାଗୁଛି, କାହିଁକିନା ଗଛ ଗୁଡ଼ା ମରିଗଲାଣି ଧୀରେ ଧୀରେ। ଏଗୁଡ଼ାକ ସିଜନାରୀ ଫୁଲ ଯେହେତୁ, ଏଗୁଡ଼ାକ ଯେଉଁ ତାର ତାର ସିଜନ୍ ଥିବ। ଏଇଟା ହେଉଛି ବର୍ଷା ସିଜନ୍, ମାନେ ମଝି ମଝା ସିଜନ୍, ନା ବେଶୀ ଗରମ ନା ବେଶୀ ଥଣ୍ଡା। ତ ଏଇଟା ତ ସେଇ ସିଜନ୍ ଭିତରେ ଫଳିଲା ଆଉ ତ ଯାହା ଦେଖାହେଲା ଆଉ। ତ ଆଜି ପାଇଁ ଏତିକି ଥିଲା ଆମର part 4। Bye bye, love you guys. ଏଇଟା ବି କାଟି ଦେଉଛି, ମୋତେ ଦେଖିକି ହସ ଲାଗୁଛି। ଏଇଟା ଲଗେଇ ଦେଇଥିଲି। ବାଏ।